वर्तमान समय विधानसभा उपस्थापन होला अतिरिक्त बजेट भुवनेश्वर में प्रवासी भारतीय दिवस आयोजन 125 कोटी टंका व्यवस्था करा जाई धरती अबा जनजातीय ग्राम्य उत्कर्ष अभियान 92 कोटी टंका व्यवस्था करा जाई सर्वनिम्न आवश्यकता कार्यक्रम अधीन निर्वाचन मंडली अनुजाई आवंटन 142 कोटी टंका व्यवस्था करा जाई सीएपीएफ मुतयन 299 कोटी टंका व्यवस्था करा जाई से भली भाव में पुलिस स्टेशन और फांडी रे सीसीटीवी तनखु व्यवस्था 51 कोटी टंका व्यवस्था करा जाई 22टी आईटीआई रे उत्कर्ष केन्द्र प्रतिष्ठा 130 कोटी टंका व्यवस्था करा जाई श्रीमंदिर परिक्रमार विस्तृत सुविधा एवं विकास 26 कोटी टंका व्यवस्था करा जाई महाप्रभु श्री जगन्नाथंक मंदिर रत्न भंडार 5 कोटी टंका व्यवस्था करा जाई अग्निशम सेवार आधुनिकीकरण और संप्रसारण 60 कोटी टंका व्यवस्था करा जाई बड़ खबर वर्तमान समय विधानसभा उपस्थापन है अतिरिक्त बजेट गुरुत्वपूर्ण विभाग गुड़ी को अतिरिक्त बजेट आवंटन करा जाई केउठी को केते बजेट आकलन करा जाई से संपर्क में मु आपणंकु कहि दउछि भारतीय दिवस आयोजन 125 कोटी टंका व्यवस्था करा जाई भुवनेश्वर में प्रवासी भारतीय दिवस 125 कोटी टंका व्यवस्था करा जाई धरती किंबा जनजातीय ग्राम्य उत्कर्ष अभियान 92 कोटी टंका व्यवस्था करा जाई सर्वनिम्न आवश्यकता कार्यक्रम अधीन निर्वाचन मंडली अनुजाई आवंटन 142 कोटी टंका व्यवस्था करा जाई से भली भाव में सीएपीएफ मुतयन 299 कोटी टंका व्यवस्था करा जाई पुलिस स्टेशन गुड़ी करे एवं फांडी गुड़ी करे सीसीटीवी तनखु व्यवस्था स्थापन 51 कोटी टंकार व्यवस्था करा जाई 22टी आईटीआई रे 22टी आईटीआई रे उत्कर्ष केन्द्र प्रतिष्ठा 130 कोटी टंका व्यवस्था करा जाई संपर्क में अधिक आलोचना करने आमर चीफ रिपोर्टर दिव्यज्योति महांती फोन लाइन रे लाइव रे क्षमा करेंगे लाइव रे उपस्थित रहउछंती दिव्यज्योति अतिरिक्त बजेट उपस्थापन हो सारी अनेक गुरुत्वपूर्ण विभाग को टंका जाई जो भाव थाना एवं फांडी रे सीसीटीवी लागिवा व्ययबराद कर श्रीमंदिर रत्न भंडार 5 कोटी टंकार व्ययबराद कर सूचना कौन पूरापूरी भाव बाबद देखु रश्मि रंजन किसी समय पूर्व मुख्यमंत्री विधानसभा 12,156 कोटीर अतिरिक्त बजेट उपस्थापन करछंती अतिरिक्त बजेट रे विभिन्न विभाग को अतिरिक्त भाव में किसी बजेट व्यवराद कराइए नुआ पदक्षेप 8-9 रही जो नुआ पदक्षेप हो प्रथम पदक्षेप आप देखते भुवनेश्वर में प्रवासी भारतीय सम्मेलनी हेबो जहाँ को लेकर अनेक गुड़े प्रस्तुति यार भितर आयोजन हो सारी प्रधानमंत्री निजे भुवनेश्वर जो प्रवासी भारतीय सम्मेलनी हेबो यह ओडिशा गोटे नुआ दिग बा नुआ आशा नुआ उद्दीपना सृष्टि कर जो प्रवासी भारतीय दिवस आयोजन 125 कोटी टंकार व्यवराद कराई से भली किसी दिन पूर्व जो दिन बिरसा मुंडा जयंती थिला से दिन आप जानते धरती आबा जनजातीय ग्राम उत्कर्ष अभियान प्रधानमंत्री बिहार रु आरंभ करते तो से जो योजन 92 कोटी टंका व्यवराद कराई ओडिशा जो आदिवासी अधिसूचित अंचल रही जो आदिवासी माने रही विकास पाई यही 92 कोटी टंकार चलित वर्ष कार्य अंपटे आप देखिए जो रही सर्वनिम्न आवश्यकता कार्यक्रम अधीन निर्वाचन मंडली अनुजाई जो निर्वाचन मंडली रे सर्वनिम्न आवश्यकता अनुजाई कार्यक्रम हो नसबू कार्यक्रम करने हाथ को नापी उन्नयनमूलक कार्य हाथ को नापी 142 कोटी टंका ये व्यवराद कर सीएपीएफ अर्थात सेंट्रल आर्म पुलिस फोर्स अधिक मुतयन 299 कोटी टंका व्यवराद कराई आपत जानते जे जहाँ केन्द्र सरकार लक्ष्य रही 2026 सुधा संपूर्ण भाव में माओवादर मूलोत्पोटन तो से कौन कर आवश्यक रही ना अधिक केंद्रीय सुरक्षा बल बढ़ेबार आवश्यक रही अधिक भाव में जो उपात अंचल रही किभली भाव में जो सेंट्रल आर्म पुलिस फोर्स अधिक मुतयन हे ता दिगरे सरकार पदक्षेप नाप वर्तमान 299 कोटी टंकार अतिरिक्त व्यवराद कर
ଆପଣ ଜାଣିଛନ୍ତି କିଛିଦିନ ତଳେ ଭରତପୁର ଯେଉଁ ପୋଲିସ ଷ୍ଟେସନରେ ଯେଉଁଭଳି ଘଟଣା ଘଟିଲା ତାକୁ ନେଇକରି ମଧ୍ୟ ସିସିଟିଭି କୁଆଡ଼େ ଗଲା ତାକୁ ନେଇ ପ୍ରଶ୍ନ ଉଠିଥିଲା। ତ ସେହିଭଳି ଦୃଷ୍ଟିକୋଣରୁ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ପୋଲିସ ଷ୍ଟେସନ ଓ ଫାଣ୍ଡିରେ ସିସିଟିଭି ତନଖି ବ୍ୟବସ୍ଥା ସ୍ଥାପନ ପାଇଁ 51 କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି। ସବୁ ପୋଲିସ ଷ୍ଟେସନରେ କିଭଳି ସିସିଟିଭି ଲାଗିବ, ଯେତେବେଳେ ସାଧାରଣ ଲୋକଟି ଆସୁଛି ପୋଲିସ ଷ୍ଟେସନକୁ ତାକୁ କେଉଁଭଳି ବ୍ୟବହାର କରାଯାଉଛି, କେଉଁଭଳି ସେ ଏଫଆଇଆର୍ ଦର୍ଜ କରୁଛି, ତାକୁ ପୋଲିସ ଉପଯୁକ୍ତ ବ୍ୟବହାର କରୁଛି କି ନାହିଁ, ସେସବୁର ତନଖି କରିବା ପାଇଁ ପ୍ରତ୍ୟେକ ପୋଲିସ କିମ୍ବା ପୋଲିସ ଥାନା କିମ୍ବା ଫାଣ୍ଡିରେ ସିସିଟିଭି ଲଗାଯିବ, ଯେଉଁପାଇଁ ଅତିରିକ୍ତ ଭାବରେ ଏଠି ବ୍ୟବହାର କରାଯାଉଛି 51 କୋଟି ଟଙ୍କା। ସେଭଳି 22 ଆଇଟିଆଇ ଉତ୍କର୍ଷ କେନ୍ଦ୍ର, ଆପଣ ଜାଣିଛନ୍ତି ସେଣ୍ଟ୍ରାଲ ଏକ୍ସିଲେନ୍ସି ଅଣ୍ଡରରେ ଯେଉଁ 22 ଆଇଟିଆଇ ଉତ୍କର୍ଷ କେନ୍ଦ୍ର ବର୍ତ୍ତମାନ ଯାହା ବ୍ୟବହାର କରାଯାଉଛି ପ୍ରତିଷ୍ଠା କରାଯିବ, 130 କୋଟି ଟଙ୍କା ବ୍ୟବହାର କରାଯାଇଛି, ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ଶ୍ରୀମନ୍ଦିର ପରିକ୍ରମା ବିସ୍ତୃତ ସୁବିଧା ବିକାଶ ପାଇଁ 26 କୋଟି ଟଙ୍କାର ବ୍ୟବହାର କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପାଇଁ 5 କୋଟି ଟଙ୍କା ବ୍ୟବହାର କରାଯାଇଛି ଏବଂ ଅଗ୍ନିସେବାର ଆଧୁନିକରଣ ବା ସମ୍ପ୍ରସାରଣ ପାଇଁ 60 କୋଟି ଟଙ୍କାର ବ୍ୟବହାର କରାଯାଇଛି। ସେଭଳି ଆହୁରି ଅନେକ ଗୁଡ଼ିଏ ରହିଛି, ଯଦି ଦେଖିବେ ସ୍ୱାସ୍ଥ୍ୟ କ୍ଷେତ୍ର କଥା କୁହନ୍ତୁ, ଆପଣ କୃଷକ କଥା କୁହନ୍ତୁ, କୃଷକ କଥା ଯଦି ଆମେ ଟିକେ ଆଲୋଚନା କରିବା, କୃଷି ବିଭାଗ ଉପରେ ପ୍ରୋକ୍ୟୁରମେଣ୍ଟ ଅପରେସନ ସପୋର୍ଟ ସ୍କିମ୍ ଅଧୀନରେ ଖାଦ୍ୟ ସଂରକ୍ଷଣ ଏବଂ ଗୋଦାମ ଗୃହ ପାଇଁ 69 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଆପଣ ଜାଣିଛନ୍ତି ଏହାରି ଭିତରେ ଯେଉଁ ପୂର୍ବରୁ ଆମେ ଦେଖିଥିଲେ ବିଭିନ୍ନ ସମୟରେ ଯେତେବେଳେ ମଣ୍ଡିକୁ ଅଣାଯାଏ, ଧାନ ଅଣାଯାଏ, ତାହା ବାହାରେ ପଡ଼ିକି ନଷ୍ଟ ହୁଏ, କେତେବେଳେ ବର୍ଷାରେ ଗଜା ହୋଇଯାଏ, କେତେବେଳେ ଖରାରେ ସେ ଯେଉଁ ଧାନଗୁଡ଼ିକର ଓଜନ କମିଯାଏ, ଏହି ଅଭିଯୋଗ ଚାଷୀ ଆଣିଥାନ୍ତି। ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସରକାର ନୂଆ ପଦକ୍ଷେପ ନେବାକୁ ଯାଉଛନ୍ତି, ପ୍ରତ୍ୟେକ ଜାଗାରେ ଗୋଦାମ ଘର ରହିବ, ଶସ୍ୟ ଭଣ୍ଡାରକୁ ଶସ୍ୟଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ଭଣ୍ଡାର ଖୋଲାଯିବ, ସେଥିପାଇଁ ମଧ୍ୟ ବ୍ୟବହାର କରାଯାଉଛି 69 କୋଟି ଟଙ୍କା। ସେହିଭଳି ଯଦି ଆପଣ ଦେଖିବେ ଖରିଫ ପାଇଁ ଧାନ ଫସଲ ଉତ୍ପାଦନ କ୍ଷେତ୍ରରେ ଗ୍ରାମସ୍ତରୀୟ ଖେଳ ବିଶ୍ଳେଷଣ ପାଇଁ 6 କୋଟି ଟଙ୍କାର ବ୍ୟବସ୍ଥା କରାଯାଉଛି। ସେହିଭଳି ଯଦି ଦେଖିବେ ଗୋଦାମ ଭିତ୍ତିଭୂମି ପାଇଁ 10 କୋଟି ଟଙ୍କାର ବ୍ୟବସ୍ଥା ମଧ୍ୟ ଏହି ବଜେଟ୍ରେ କରାଯାଇଛି। ଓଡ଼ିଶା ଉଠା ଜଳସେଚନ ଜରିଆରେ ଯେଉଁ ଅଞ୍ଚଳ ସବୁ ରହିଛି ପୁନରୁଦ୍ଧାର ବା ନବୀକରଣ କରିବାର ଆବଶ୍ୟକ ରହିଛି, ସେଠି 80 କୋଟି ଟଙ୍କା ବ୍ୟବହାର କରାଯାଉଛି, ଯାହାଦ୍ୱାରା ବିଭିନ୍ନ ଯେଉଁ ଉଠା ଜଳସେଚନ ରହିଛି ତା'ର ପୁନରୁଦ୍ଧାର ହୋଇପାରିବ, ତା'ର ନବୀକରଣ ମଧ୍ୟ ହୋଇପାରିବ। ଏବଂ ଜଳ ଅଭାବ ଥିବା ଅଞ୍ଚଳରେ ଭୂତଳ ଜଳର ସ୍ଥାୟୀ ଉପଯୋଗ ପାଇଁ, ଯେଉଁଠି ଜଳ ଅଭାବ ରହିଛି ସେଠି ଭୂତଳ ଜଳର କିଭଳି ସ୍ଥାୟୀ ଉପଯୋଗ କରାଯାଇପାରିବ, ସେଥିପାଇଁ 130 କୋଟି ଟଙ୍କା ବ୍ୟବହାର କରାଯାଇଛି। ବନ୍ୟା ନିୟନ୍ତ୍ରଣ ଏବଂ ଡ୍ରେନେଜ୍ ପାଇଁ 66 କୋଟି ଟଙ୍କା ଯୋଗାଇ ଦିଆଯାଇଛି। ପୂର୍ବରୁ ଆପଣ ଜାଣିଛନ୍ତି 200 କୋଟି ଟଙ୍କାର ବ୍ୟବହାର କରାଯାଇଥିଲା ବନ୍ୟା ନିୟନ୍ତ୍ରଣ ଏବଂ ଡ୍ରେନେଜ୍ ସମସ୍ୟାର ସମାଧାନ ପାଇଁ 200 କୋଟି ଟଙ୍କା, ବର୍ତ୍ତମାନ ଆଉ 66 କୋଟି ଟଙ୍କା ସେଥିରେ ଅତିରିକ୍ତ ବ୍ୟବହାର କରାହେଉଛି, ଅର୍ଥାତ୍ 266 କୋଟି ଟଙ୍କା ଏଥିରେ ହେଉଛି। ସାମାଜିକ ନିରାପତ୍ତା କ୍ଷେତ୍ରରେ ଯଦି ଆପଣ ଦେଖିବେ ମଧୁବାବୁ ପେନ୍ସନ୍ ଯୋଜନାରେ 338 କୋଟି ଟଙ୍କା ବ୍ୟବସ୍ଥା କରାଯାଉଛି, ଦିବ୍ୟାଙ୍ଗ କଲ୍ୟାଣ ପାଇଁ 16 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିଭଳି ସ୍ୱାସ୍ଥ୍ୟ କଥା ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ର ପ୍ରତି ଆମେ ଯଦି ଦେଖିବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଯାହା ସବୁଠୁ ବଡ଼ ଯୋଜନା ରାଜ୍ୟ ସରକାରଙ୍କର, ଏବଂ ଯେଉଁ ଯୋଜନାକୁ ନେଇକରି ଅନେକ ଗୁଡ଼ିଏ ଘୋଷଣା ମଧ୍ୟ କରାଯାଇଛି, ସେଥିରେ 644 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି, ଯାହା ଆରମ୍ଭ ହେବାକୁ ଯାଉଛି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ସମସ୍ତ ଲୋକ ମାଗଣାରେ ଚିକିତ୍ସା ପାଇବେ ଏବଂ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାକୁ କାର୍ଯ୍ୟକାରୀ ମଧ୍ୟ କରିଛନ୍ତି, ଏବଂ ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ 5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିଭଳି ସ୍ୱାସ୍ଥ୍ୟ ସଚେତନତା ସମ୍ବନ୍ଧୀୟ ସୂଚନା, ଶିକ୍ଷା ଓ ଯୋଗାଯୋଗ ପାଇଁ 10 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ଯେଉଁଭଳି ମ୍ୟାଲେରିଆ ହେଲା, ଡେଙ୍ଗୁ ହେଲା, ଏସବୁ ବିଭିନ୍ନ ଯେଉଁ ରୋଗ ରହିଛି ସେଥିରୁ ଆମେ କିଭଳି ମୁକୁଳିବା, କିଭଳି ଭାବରେ ସେଥିପ୍ରତି ଆମେ ସଚେତନତା ହୋଇପାରିବା, ସେଥିପାଇଁ ସଚେତନତା କରିବା ପାଇଁ 10 କୋଟି ଟଙ୍କା ବ୍ୟବହାର କରାଯାଉଛି। ଏବଂ ମହିଳାଙ୍କ କଥା ଯଦି ଆପଣ ଦେଖିବେ, ସୁଭଦ୍ରା ଯୋଜନା ପାଇଁ 1196 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି ଏହି ବଜେଟ୍ରେ। ପୂର୍ବରୁ ମଧ୍ୟ ପାଖାପାଖି 3000 କୋଟି ଟଙ୍କା ବ୍ୟବହାର କରାଯାଇଥିଲା, ବର୍ତ୍ତମାନ ଆଉ ଅତିରିକ୍ତ ଭାବରେ 1196 କୋଟି ଟଙ୍କା ଦିଆଯାଉଛି ସୁଭଦ୍ରା ଯୋଜନା ପାଇଁ। ସେହିଭଳି ICDSକୁ ରାଜ୍ୟ ସହାୟତା ପାଇଁ 24 କୋଟି ଟଙ୍କା ବ୍ୟବହାର କରାଯାଇଛି, ମିଶନ ଶକ୍ତି ସାମର୍ଥ୍ୟ ପାଇଁ 25 କୋଟି ଟଙ୍କା, ମିଶନ ଶକ୍ତି ସମ୍ବଳ ପାଇଁ 5 କୋଟି ଟଙ୍କା ବ୍ୟବସ୍ଥା କରାଯାଇଛି। ସେହିଭଳି SC/ST କଥା ଯଦି ଆପଣ ଦେଖିବେ, ଅନୁସୂଚିତ ଜନଜାତିଙ୍କ କଥା, ଅନୁସୂଚିତ ଜାତିଙ୍କ କଥା ଯଦି ଆପଣ ଦେଖିବେ, କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ଧର୍ତ୍ତୀ ବା ଜନଜାତି ଗ୍ରାମ୍ୟ ଉଦ୍ୟୋଗ ଯୋଜନା ପାଇଁ 92 କୋଟି ଟଙ୍କା, ପ୍ରାକ୍ ମାଟ୍ରିକ୍ ଛାତ୍ରବୃତ୍ତି ବା ଯେଉଁଟା କୁହାଯାଉଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ପୋଷ୍ଟ ମାଟ୍ରିକ୍ ସ୍କଲାରସିପ୍, ସେଥିରେ 120 କୋଟି ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଆନ୍ଦୋଳନ ଯୋଜନାରେ OBC ସଂଖ୍ୟାଲଘୁ ଛାତ୍ରଛାତ୍ରୀଙ୍କ ପାଇଁ 15 କୋଟି ଟଙ୍କା ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏଥିରୁ ଆପଣ ଅନୁମାନ କରିପାରୁଥିବେ ପ୍ରତ୍ୟେକ ବିଭାଗକୁ ଏଠି ଗୁରୁତ୍ୱ ଦିଆଯାଉଛି, ସେ କୃଷି ବିଭାଗ କଥା କୁହାଯାଉ, ସେ ସ୍ୱାସ୍ଥ୍ୟ ବିଭାଗ କଥା କୁହାଯାଉ, କିମ୍ବା ସାମାଜିକ ସୁରକ୍ଷା। ଦିବ୍ୟଜ୍ୟୋତି, 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଆସିଛି, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବଜେଟ୍ ବୋଲି କୁହାଯାଇପାରେ, ଏବଂ ଏହି ବଜେଟ୍ରେ BJP ଯେଉଁଭଳି ଭାବରେ ସ୍ୱପ୍ନ ଦେଖିଛି ବିକଶିତ ଓଡ଼ିଶା, ସୁନ୍ଦର ଓଡ଼ିଶାର, କେତେ ସହାୟକ ହୋଇପାରିବ ଏବଂ ଇଏ ବଜେଟ୍ କେତେ ଲାଭଦାୟକ ମଧ୍ୟ ହୋଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଅତିରିକ୍ତ ବ୍ୟୟ ବରାଦ କରାଯାଇଛି ବା ଅତିରିକ୍ତ ବଜେଟ୍ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିଛନ୍ତି 12,156 କୋଟି ଟଙ୍କାର, ଏଠି ଯେଉଁ ବଜେଟ୍ ଉପସ୍ଥାପନ କରାଯାଇଛି ବିଭିନ୍ନ ବିଭାଗକୁ ସମ ଗୁରୁତ୍ୱ ଦିଆଯାଇଛି, ସବୁ ବିଭାଗ କିଭଳି ଭାବରେ ଅତିରିକ୍ତ ବଜେଟ୍ରୁ ଲାଭ ପାଇବେ ସେ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି ବା ରାଜ୍ୟ ଗୁରୁତ୍ୱାରୋପ କରିଛନ୍ତି। ସେ କ୍ରୀଡ଼ା ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, କିମ୍ବା କୃଷି ବିଭାଗ ହେଉ, କିମ୍ବା ସାମାଜିକ ସୁରକ୍ଷା, ଆଦିବାସୀ ବ୍ୟାପାର, ଏସବୁ ବିଭାଗ ଯେଉଁ ରହିଛି ଗ୍ରାମ୍ୟ ଉନ୍ନୟନଠୁ ନେଇକରି କ୍ରୀଡ଼ା ଭିତ୍ତିଭୂମି ପର୍ଯ୍ୟନ୍ତ ସବୁ ବିଭାଗ ଗୁରୁତ୍ୱ ଦିଆଯାଇଛି। ସବୁ ବିଭାଗର ଅଧୀନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଯୋଜନା ଚାଲିଛି, ସେ ଯୋଜନାରେ ଅତିରିକ୍ତ ବ୍ୟବହାର କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଲୋକଙ୍କ ପାଖରେ ସର୍ବନିମ୍ନ ସୁବିଧା କିଭଳି ପହଞ୍ଚି ପାରିବ ସେ ହେଉଛି ଏ ବଜେଟ୍ର ପ୍ରାଥମିକତା। ଏବଂ ବିଜେପି ସରକାର ବା ବିଜେପି ଯେଉଁ ମ୍ୟାନିଫେଷ୍ଟୋ ବା ଇସ୍ତାହାର ଆଣିଥିଲା, ସେ ଇସ୍ତାହାରକୁ ପୂରଣ ଦିଗରେ କିଭଳି ଭାବରେ କାର୍ଯ୍ୟ କରିବେ ସରକାର, ସେ ନେଇ ଏହି ବଜେଟ୍ରେ ତା'ର ପ୍ରତିଫଳନ ଦେଖାଯାଇଛି। ଇସ୍ତାହାର ପୂରଣ ଦିଗରେ ପ୍ରତ୍ୟେକଟି କାର୍ଯ୍ୟ କିଭଳି ତ୍ୱରାନ୍ୱିତ କରାଯାଇପାରିବ ଏହି ବଜେଟ୍ରେ ତା'ର ପ୍ରତିଫଳନ ମଧ୍ୟ ଆମେ ଦେଖିପାରୁଛୁ। କିଭଳି ଭାବରେ ଯାହା ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେ କୃଷକମାନଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଯୁବକମାନଙ୍କ କଥା କୁହନ୍ତୁ, କିମ୍ବା ଯେଉଁମାନେ ବାର୍ଦ୍ଧକ୍ୟ ବା ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି, ବୟସ୍କ ବ୍ୟକ୍ତି ରହିଛନ୍ତି, ସିନିୟର ସିଟିଜେନ୍ ରହିଛନ୍ତି, ସମସ୍ତଙ୍କ ପାଇଁ ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା ତାକୁ ପାଳନ କରିବା ପାଇଁ ଏହି ବଜେଟ୍ ଅତିରିକ୍ତ ବଜେଟ୍କୁ ଆଗତ କରାଯାଇଛି, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଆଜି ସେ କଥା କହିଛନ୍ତି, ବଜେଟ୍କୁ ସବୁ ଦିଗରୁ ଗୁରୁତ୍ୱ ଦେଇକରି ବଜେଟ୍ ପ୍ରସ୍ତୁତ କରାଯାଇଛି, ଏହା ସର୍ବବ୍ୟାପୀ ସର୍ବସ୍ପର୍ଶୀ ବଜେଟ୍ ହେବ। ନିଶ୍ଚିତ ଦିବ୍ୟଜ୍ୟୋତି, ଗୋଟିଏ କଥା ଆମେ ଯଦି ଦେଖିବା, ସୁଭଦ୍ରା ଯୋଜନା ପାଇଁ ଯେଉଁ ବ୍ୟୟ ବରାଦ କରାଯାଇଥିଲା 55,000 କିମ୍ବା 50,000 ଉର୍ଦ୍ଧ୍ୱ ବଜେଟ୍ରେ, ଏବେ ଅତିରିକ୍ତ ବଜେଟ୍ କରାଯାଉଛି, ଅର୍ଥାତ୍ ରାଜ୍ୟ ସରକାରଙ୍କର ଭିଜନ ଯେ କୌଣସି ବି ମହିଳା ସୁଭଦ୍ରା ଯୋଜନାରୁ ବାଦ ନ ପଡ଼ନ୍ତୁ, ସେଭଳି ଭାବରେ ମିଶନ ଶକ୍ତି ପାଇଁ ମଧ୍ୟ ଅତିରିକ୍ତ ବଜେଟ୍ ବ୍ୟୟ ବରାଦ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ 12,156 କୋଟି ଟଙ୍କା ର ବ୍ୟୟ ବରାଦ କରାଯାଇଛି, ସେଠି ଆପଣ ଦେଖିବେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 9,456 କୋଟି ଯେଉଁ 2024-25 ଆର୍ଥିକ ବର୍ଷ ଦିଆହେଇଥିଲା, ବର୍ତ୍ତମାନ 413 କୋଟି ଅଧିକ ବା ଅତିରିକ୍ତ ବ୍ୟୟ ବରାଦ କରାଯାଉଛି ସେହି ବିଭାଗରେ। ସେହିଭଳି ଯଦି ଦେଖିବେ ଶକ୍ତି ବିଭାଗ କଥା, 3,335 କୋଟି ଟଙ୍କା ଦିଆହେଇଥିଲା ଯେତେବେଳେ ମୂଳ ବଜେଟ୍ ଆସିଥିଲା, ଯେତେବେଳେ ଆର୍ଥିକ ବା ପୂର୍ଣ୍ଣାଙ୍ଗ ବଜେଟ୍ ଅଣାଯାଇଥିଲା ସେ ସମୟ ଦିଆହେଇଥିଲା, ଏବଂ ବର୍ତ୍ତମାନ ସେଠି ଆଉ 103 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଦିଆଯାଉଛି। ସେହିଭଳି ଆପଣ ଯଦି ଦେଖିବେ ଶିଳ୍ପ ବିଭାଗ କଥା, 808 କୋଟି ଟଙ୍କା ଦିଆହେଇଥିଲା, ବର୍ତ୍ତମାନ 115 କୋଟି ଟଙ୍କା ଦିଆଯାଉଛି, ଏବଂ ସେହିଭଳି ଗୃହ ବିଭାଗକୁ 8,994 କୋଟି ଟଙ୍କା ଦିଆହେଇଥିଲା, ବର୍ତ୍ତମାନ ସେଠି ଆଉ 1,352 କୋଟି ଟଙ୍କା ଦିଆଯାଉଛି। ସେହିଭଳି ସାଧାରଣ ପ୍ରଶାସନ ବିଭାଗକୁ 732 କୋଟି ଦିଆହେଇଥିଲା, ସେଠି ଆଉ 34 କୋଟି ଟଙ୍କା ଦିଆଯାଇଛି। ଏଭଳି ବିଭିନ୍ନ ବିଭାଗକୁ ଅତିରିକ୍ତ ବଜେଟ୍ରେ ତା'ର ବ୍ୟବହାର କରାଯାଇଛି ଏବଂ କିଭଳି ଲୋକଙ୍କ ପାଖରେ ଏ ଅତିରିକ୍ତ ବଜେଟ୍ର ଯେଉଁ ସୁଫଳ ପହଞ୍ଚି ପାରିବ, ଲୋକେ କିଭଳି ଏଥିରୁ ଲାଭ ପାଇପାରିବେ ସେ ନେଇ ଗୋଟେ ଯୋଜନା ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ ଯୋଜନାକୁ ଗୁରୁତ୍ୱ ଦିଆଯାଇଛି, ସେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଉ, କିମ୍ବା ସୁଭଦ୍ରା ଯୋଜନା ହେଉ, କିମ୍ବା ଏଇ ଯେଉଁ କୃଷି ବିଭାଗ ଅଧୀନରେ ଯେଉଁ 3100 ଟଙ୍କା ଧାନ କ୍ୱିଣ୍ଟାଲ କରାଯିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ 8 ତାରିଖରେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ବରଗଡ଼ ସୋହେଲାରୁ ଯେଉଁ କରିବେ, ତ ତା ଉପରେ ମଧ୍ୟ ସେଥିପାଇଁ ଅତିରିକ୍ତ ବ୍ୟବହାର କରାଯାଇଛି ଯେ କିଭଳି ଭାବରେ ଲୋକଙ୍କୁ ସର୍ବନିମ୍ନ ସୁବିଧା ମିଳିବ। ଯେଉଁ ସବୁ ଅଞ୍ଚଳରେ ଲୋକେ ସର୍ବନିମ୍ନ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେସବୁ ଅଞ୍ଚଳରେ କିଭଳି ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯିବ ସେ ହେଉଛି ଏ ବଜେଟ୍ର ପ୍ରାଥମିକତା, ଏବଂ ତାକୁ ଗୁରୁତ୍ୱ ଦେଇକରି ଏ ବଜେଟ୍କୁ ପ୍ରସ୍ତୁତ କରାଯାଇଛି। ଏବଂ କୃଷି କଥା ମୁଁ କହୁଥିଲି, ସ୍ୱାସ୍ଥ୍ୟ କଥା କହୁଥିଲି, ପାନୀୟ ଜଳ କଥା କହୁଥିଲି, ଏସବୁ ବିଭାଗ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁ ସବୁ ବିଭାଗରେ ଲୋକଙ୍କର ଅଧିକ ଚାହିଦା ରହିଛି ବା ଲୋକେ ଯେଉଁ ସବୁ ବିଭାଗ ଉପରେ ଅଧିକ ନିର୍ଭରଶୀଳ, 12,156 କୋଟି ଟଙ୍କାର ଅତିରିକ୍ତ ବଜେଟ୍କୁ ସରକାର ଆଗତ କରିଛନ୍ତି, ଆକଳନ କରାଯାଇଛି ଏବଂ ଉପସ୍ଥାପନ କରାଯାଇଛି। କିଭଳି ଭାବରେ ସବୁ ବିଭାଗକୁ ଗୁରୁତ୍ୱ ଦିଆଯାଇଛି ଏବଂ ଖାସ୍ କରି ମହିଳାଙ୍କ ଠାରୁ ଆରମ୍ଭ କରି ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କଥା ଏବଂ କିଭଳି ଭାବରେ ଗ୍ରାଉଣ୍ଡ ରୁଟ୍ରେ ଲୋକମାନଙ୍କ ପାଖରେ ସୁବିଧା ପହଞ୍ଚି ପାରିବ ଏହି ଅତିରିକ୍ତ ବଜେଟ୍ରୁ ତାହା ଉଦ୍ଭାସିତ ହେଉଛି। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ଦୀପଜ୍ୟୋତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।